ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ବୁଧବାର ଦ୍ୱିପହର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ ରାଜ୍ୟରେ ବାହାର ରାଜ୍ୟରୁ ଆସୁଥିବା କ୍ଷୀର ଉପରେ ଲାଗିଲା ପ୍ରତିବନ୍ଧକ ସୁରକ୍ଷା ଦୃଷ୍ଟିରୁ ନିଷ୍ପତ୍ତି ନେଲେ ରାଜ୍ୟ ସରକାର ଓମିସିଓର କିଟ୍ରେ ଚାଲିଛି ଡ୍ରାଇରନ୍ ଅଧିକ ସଂକ୍ରମିତ ବାହାରୁଥିବା ଜିଲ୍ଲାକୁ ପଠାଯିବ ପ୍ରଥମେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ରାଜ୍ୟରେ ଆଉ ଛଅ ଜଣଙ୍କ ମୁଣ୍ଡ ନେଲା କରୋନା ମୃତ୍ୟୁ ସଂଖ୍ୟା ଆଠ ହଜାର ଚାରିଶହ ଚଉରାନବେକୁ ବୃଦ୍ଧି ରାଜ୍ୟରେ ଦୁଇ ଦିନ ପରେ କମିବ ଶୀତ ଘନ କୁହୁଡ଼ିକୁ ନେଇ ବିଭିନ୍ନ ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି ପୁଣି କାଳିଆର ଗୁରୁତ୍ୱ ବୁଝାଇଲେ ସରକାର କାଳିଆ ସହାୟତାକୁ ଚାଷୀ ବଞ୍ଚିତ ହେଲେ ଦାୟୀ ରହିବେ ଅଧିକାରୀ ସରପଞ୍ଚ ପଦ ନିଲାମ ନେଇ ତନାଘନା ସାମ୍ନାକୁ ଆସିଲା ରୋଚକ ତଥ୍ୟ ଏକୋଇଶ ଲକ୍ଷରୁ ଆରମ୍ଭ ହୋଇଥିଲା ନିଲାମ ଡାକ ଧନୀ ସ୍କୁଲରେ ପଢ଼ିବେ ଗରିବ ପିଲା ଫେବୃୟାରୀରେ ଦଶରୁ ପିଲାଙ୍କ ପଞ୍ଜିକରଣ ପଚିଶ ପରସେଣ୍ଟ ସିଟ୍ ପାଇଁ ନାମଲେଖା ସମି ତପସ୍ୱିନୀ ବିବାଦ ଆଜି କୋର୍ଟରେ ଦୁଇଟି ମାମଲାରେ ହେବ ଶୁଣାଣି କରୋନା ନେଇ ଆଇସିଏମ୍ଆର୍ ବିଶେଷଜ୍ଞ କହିଲେ ମାର୍ଚ୍ଚ ପୂର୍ବରୁ ମିଳିବନି ଆଶ୍ୱସ୍ତି ରିପବ୍ଲିକ୍ ଡେରେ ବିଶ୍ୱ ଦେଖିବ ଭାରତର ଡ୍ରୋନ୍ ଶକ୍ତି ମଝି ଆକାଶରେ ଦମ୍ ଦେଖାଇବ ହଜାରେ ଡ୍ରୋନ୍ ଜାତୀୟ ସ୍ତରରେ ସାଧାରଣତନ୍ତ୍ର ଦିବସ ପ୍ୟାରେଡ୍ ସ୍ଥାନ ପାଇବନି ଓଡ଼ିଶାରେ ପ୍ରଜ୍ଞାପନ ମେଢ଼ ଅନ୍ୟ ରାଜ୍ୟ ପ୍ରତିବାଦ କରୁଥିଲାବେଳେ ଚୁପ୍ ବସିଛି ଓଡ଼ିଶା ଜାନୁଆରୀ ତେଇଶ ତାରିଖ ଦିନ ନେତାଜୀଙ୍କ ଜୟନ୍ତୀ ଅନୁଷ୍ଠିତ ହେବ ଆଜି ବିଜେପିରେ ଯୋଗ ଦେବେ ମୁଲାୟମ ସିଂଙ୍କ ସାନ ବହୁ ଅପର୍ଣ୍ଣା ଯାଦବ ନିର୍ବାଚନ ଲଢ଼ିବାକୁ କଂଗ୍ରେସର ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କଲା ହାଥରସ୍ ଦୁଷ୍କର୍ମ ପୀଡ଼ିତାଙ୍କ ପରିବାର ଲକ୍ଷ୍ନୌ ଉତ୍ତରପ୍ରଦେଶ ଇଡି ସ୍କାନରରେ ମୁଖ୍ୟମନ୍ତ୍ରୀ ଚନ୍ନିଙ୍କ ସମ୍ପର୍କୀୟ ଛଅ କୋଟି ଟଙ୍କା ଓ ଆୟ ବହିର୍ଭୂତ ସମ୍ପତ୍ତି କାଗଜପତ୍ର ଜବତ ବିଜୟ ମାଲ୍ୟାଙ୍କୁ ଆଉ ଏକ ଝଟ୍କା ଲଣ୍ଡନରେ ବିଳା ସମୟ ଘର ଖାଲି କରିବାକୁ ନିର୍ଦ୍ଦେଶ ଶ୍ରୀନଗରରେ ଗୋଟିଏ ଦିନରେ ଅଶୀ ଜଣ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀ କରୋନା ପଜିଟିଭ୍ ଶ୍ରୀଲଙ୍କାରେ ଖାଦ୍ୟ ସଙ୍କଟ ଦୁଇ ପିଲାଙ୍କୁ ଦିନକୁ ତିନିଥର ଖାଇବାକୁ ଦେଇପାରୁନାହାନ୍ତି ମା ଭାରତୀୟ ଯୁଦ୍ଧ ଜାହାଜରେ ବିସ୍ଫୋରଣ ତିନି ନୌସେନା କର୍ମଚାରୀ ମୃତ ଏକାଧିକ ଆହତ ବିଶ୍ୱବ୍ୟାପୀ କରୋନା ଉପରେ ମୁହଁ ଆମେରିକା ଫ୍ରାନ୍ସରେ ନଅ ଲକ୍ଷ ଲୋକ ସଂକ୍ରମିତ ଇଣ୍ଡିଆ ଭର୍ସେସ୍ ସାଉଥ୍ ଆଫ୍ରିକା ପ୍ରଥମ ଦିନିକିଆ ଭାରତକୁ ଆଶ୍ୱସ୍ତି ଟେଷ୍ଟ ଶୃଙ୍ଖଳାର ନାୟକଙ୍କୁ ଦିନିକିଆରେ ଦକ୍ଷିଣ ଆଫ୍ରିକା ଦେଲା ବିଶ୍ରାମ